বিভিন্ন ଔଷଧ ଦୋକାନରୁ ବିଭିନ୍ନ ପ୍ରକାର ମାଲିସ ତେଲ ଓ ଉତ୍ତେଜକ ବଟିକା କିଣି ସେବନ କରନ୍ତି। ପ୍ରିୟ ଦର୍ଶକ, ସେମାନେ ମନେ କରନ୍ତି ଯେ ତାଙ୍କ ପୁରୁଷାଙ୍ଗ ଦୁର୍ବଳ ହୋଇପଡ଼ିଛି, ତେଣୁ ସେମାନେ ମାଲିସ କରି ତାକୁ ଠିକ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେଥିରେ କିଛି ଉପକାର ହୁଏ ନାହିଁ। ଯୌନ ଚେତନା, ଯୌନ ଇଚ୍ଛା, ଉତ୍ତେଜନା ଓ ଯୌନ କ୍ରିୟା ପାଇଁ ସେକ୍ସ ହରମୋନର ଆବଶ୍ୟକତା ରହିଛି। ଏହି ସେକ୍ସ ହରମୋନ ଶରୀରରେ ଠିକ ଭାବରେ ତିଆରି ନ ହେଲେ ତେବେ ଯୌନ ଚିନ୍ତା, ଯୌନ ଉତ୍ତେଜନା ବା ଯୌନ ଇଚ୍ଛା ଆସିବ ନାହିଁ। ପୁରୁଷାଙ୍ଗର ମାଂସପେଶୀ ଦୃଢ଼ ହେବ ନାହିଁ। ଉତ୍ତେଜନା ନ ଆସିଲେ ପୁରୁଷାଙ୍ଗରେ ରକ୍ତ ପ୍ରବାହ ମଧ୍ୟ ଠିକ ଭାବରେ ହେବ ନାହିଁ। ତା ସହିତ ସୁସ୍ଥ ସ୍ନାୟୁ, ସୁସ୍ଥ ଯୌନ କ୍ରିୟା ପାଇଁ ଏକାନ୍ତ ଆବଶ୍ୟକ। ଜଣେ ବ୍ୟକ୍ତିର ସ୍ନାୟୁତନ୍ତ୍ର ସୁସ୍ଥ ରହିଲେ, ଶରୀରରେ ହରମୋନ ଲେଭେଲ ଠିକ ରହିଲେ ଯୌନ ଦୁର୍ବଳତା ଆସିବାର ସମ୍ଭାବନା ନଥାଏ। ବିଭିନ୍ନ କାରଣ ଯେପରି ମାନସିକ ଅବସାଦ, ଚିନ୍ତା, ଅଫିସ ବା ବ୍ୟବସାୟରେ ଅଧିକ ଚିନ୍ତା